ଦେଖନ୍ତୁ, ରାଜ୍ୟରେ ରାଜନୈତିକ ପରିବେଶ ବେଶ ଉଷ୍ମ ରହିଛି। ବିଗତ 18 ବର୍ଷ ରାଜ୍ୟକୁ ଶାସନ କରିଥିବା ବିଜେଡି ଏଥର ଯେଉଁ ପ୍ରାର୍ଥୀପତ୍ର ଘୋଷଣା କରିଛି, ସେଥିରେ ଆସ୍କା ପାଇଁ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ନାମ ରହିଛି। ତେବେ କେବଳ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ପ୍ରମିଳା ଦେବୀ ରାଜ୍ୟକୁ ଲୋକସଭାରେ ଠିକ୍ ସେ ରିପ୍ରେଜେଣ୍ଟ କରିପାରିବେ ବୋଲି ଆପଣ ଭାବୁଛନ୍ତି? ଶୁଣନ୍ତୁ, ରାଜନୀତି ହେଉଛି ଗୋଟେ highest level of social work। ତ ଯେଉଁ ମାଆକୁ ଦିଆଯାଇଛି, ପ୍ରମିଳା ବିଷୋୟୀଙ୍କୁ, ମୁଁ ଏଠି କହି ରଖିବି ଯେ ସେବାର କୌଣସି ଶିକ୍ଷା ସହିତ ସମ୍ପର୍କ ନାହିଁ, ମାନଦଣ୍ଡ ନାହିଁ ଓ ରାଜନୀତିରେ ମଧ୍ୟ ଭାରତ ବର୍ଷରେ କୌଣସି ଶିକ୍ଷାରେ ମାନଦଣ୍ଡ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରିକି ଜଣେ ଏସ୍ଏଚ୍ଜି ମହିଳା ହିସାବରେ, ଜଣେ ବରିଷ୍ଠ ମହିଳା ହିସାବରେ, ଜଣେ ମା ହିସାବରେ ସେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତାଙ୍କୁ ଆସ୍କା ନିର୍ବାଚନ ଯେଉଁ ଆମର ରହିଛି, ସାଂସଦ ହିସାବରେ ତାଙ୍କୁ ଯେଉଁ ଟିକଟ ଦେଇଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ବର୍ଷ ସରକାର ପରେ ଆଜି 19 ବର୍ଷ ସରକାରରେ ପହଞ୍ଚି ଓ ଚତୁର୍ଥ ଥର ସାରି ପଞ୍ଚମ ଥର ସାଧାରଣ ନିର୍ବାଚନକୁ ଯାଉଛନ୍ତି। ମୁଁ ଭାବିବି ଯେ ମୁଁ କହୁଛି ଯେ ଆଜି ଆଜି ପର୍ଯ୍ୟନ୍ତ ଯେତେଟି ନିଷ୍ପତ୍ତି ହେଇଛି, ଏ ସବୁଠାରୁ ଉତ୍କୃଷ୍ଟ ନିଷ୍ପତ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ମାଆଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ ଏସ୍ଏଚ୍ଜି ମହିଳା ହିସାବରେ ଯେଉଁ ଜଣେ ବରିଷ୍ଠ ମହିଳାଙ୍କୁ ସେ ସମ୍ମାନ ଦେଇଛନ୍ତି, ଯିଏକି 70 ଲକ୍ଷ ଏସ୍ଏଚ୍ଜି ଯେଉଁ ଗ୍ରୁପ୍ ରହିଛି, 18 ବର୍ଷ ହେଲାଣି ସେଥିରେ ସାମିଲ ଅଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। ତେଣୁକରି ମୁଁ ଭାବିବି, ନିଶ୍ଚିନ୍ତ ଭାବେ କହୁଛି, ମୋର ମତାମତ ଓ ସାରା ଯୁବକ ସମାଜମାନଙ୍କର ଯାହା ମୁଁ ମତାମତ ନେଇଛି, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଉତ୍କୃଷ୍ଟ ନିଷ୍ପତ୍ତି।